ଅଛି ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଗଲାଣି 12 ଜୀବନ। ବର୍ଷେ ମଧ୍ୟରେ ବାସହରା 60 ପରିବାର। ହାତୀ ଉପଦ୍ରବ ରୋକିବାରେ ବିଫଳ ବନ ବିଭାଗ। ରକ୍ତମୁଖା ହାତୀ ପୋଲ କିଏ ବେସହାରା ହୋଇଛି ତ କିଏ ପରିବାରର ମୁଖ୍ୟ କହରେ ବଞ୍ଚିବାର ରାହା ଖୋଜୁଛି। ଆସନ୍ତୁ ଦେଖିବା ହାତୀ ଉପଦ୍ରବରେ ଲୋକେ କେମିତି ଜୀବନଯାପନ କରୁଛନ୍ତି। ହାତୀ ଉପଦ୍ରବରେ ଅତିଷ୍ଠ ରାସୋ ଗୋବିନ୍ଦପୁର ରେଞ୍ଜ ଓ ବେତନଟି ରେଞ୍ଜ ଅଞ୍ଚଳର ଲୋକେ। ରକ୍ତମୁଖା ହାତୀ ପୋଲ ବର୍ଷ ତମାମ ଝାଡ଼ଖଣ୍ଡରୁ ଆସୁଥିବା ହାତୀ ପୋଲ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରିବା ସହ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାସହରା ହୋଇଛନ୍ତି ପ୍ରାୟ 60 ପରିବାର। କାଲି ମୁଁ ତ ଥିଲି ନାହିଁ, ତାପରେ ମୋ ବଡ଼ ମା ନାକି ଗାଧୋଇ ଯାଇଥିଲା, ତାର ଲୁଗା ଶୁଖଉଥିଲା, ତାର ହାତୀ ଆସିଥିଲେ ଆଉ ଗୋଟିଏ ହାତୀ ସେ ପାରିଗଲା ନା କ'ଣ ସେ ପଛ ହାତୀରେ ଯେଉଁଟା ଥିଲା ସେଇଟା ତାକୁ ଗୁଡ଼େଇକି ମାରିଛି। ଆଜ୍ଞା ଏଗା ତ ଆସୁଛନ୍ତି 40-45ଟା, ତାପରେ ଫର୍ଷ୍ଟ ବାଲାକୁ ଜଣାଯାଉଛି ସେମାନେ ହାତୀ ଯେତେବେଳେ ଘର ଭାଙ୍ଗି ସାରିଲା ପରେ ସେମାନେ ପହଞ୍ଚୁଛନ୍ତି ଆଉ ସେ କଥା ବି ଏକରେ ସେ ଗୁଡ଼ଉଛନ୍ତି। ହାତୀ ଯଦି ଘର ଆଡ଼କୁ ଆସିଲା ସେମାନେ ରହୁଛନ୍ତି ଅଲଗା ସାଇଡ଼୍ରେ। ଘର ଭିତରେ ତ ସାର୍ ବହୁତ ଜିନିଷ ଥିଲା, ଧାନ ଚାଉଳ ସବୁ ଥିଲା ଆଉ ଆମେ ତ ସନ୍ଧ୍ୟାବେଳେ ଖାଇକି ଶୋଇଗଲେ, ଖାଇକି ଶୋଇଗଲା ପରେ ଆମେ ବି ଜାଣିପାରିଲିନି ଯେ କେପଟର ହାତୀ ଆସିଲେ ନା କି କଲେ। ବନ ବିଭାଗ ଆସିଥିଲା? ହଁ ସାର୍ ଆସିଥିଲେ। କେତେବେଳେ ଆସିଲେ? ସେମାନେ ସେଇ ସକାଳୁ ଆସିଛନ୍ତି। ସକାଳେ ଆସିଲେ? ହଁ 8-9 ବେଳେ। ଆପଣଙ୍କର ରାତି ଆପଣଙ୍କୁ ସେମାନେ ଜଣାଇଥିଲେ ଆସିଥିଲେ ରାତି? ନା ରାତିର କେହି ଆସିନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଘଟଣା ନୀତିଦିନିଆ ପାଲଟିଥିବା ବେଳେ ମୋରଡ଼ା ବ୍ଲକ ଆଣୁଆରେ ଫରେଷ୍ଟ ବିଟ୍ ହାଉସ୍ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପରିକି ହାତୀ ଭୟରେ ଲୋକେ ଘର ଉପରେ ଘର ତିଆରି କରିବାକୁ ବାଧ୍ୟ ହେଉଛନ୍ତି। ବିଭାଗ ହାତୀ ଉପଦ୍ରବ ରୋକିବାରେ ବିଫଳ ହେଉଥିବାରୁ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ମୃତକ ଓ ବାସହରା ପରିବାରକୁ ପ୍ରଶାସନ ସଠିକ୍ ସମୟରେ କ୍ଷତିପୂରଣ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ଆଜ୍ଞା ତାଙ୍କୁ ଫୋନ୍ କଲେ, 10 ଥର ଫୋନ୍ କଲେ ଫୋନ୍ ରିସିଭ୍ କରିବେନି। ତାପରେ ଯଦି ବି ଆସିବେ ସେ ହାତୀ ପାଖକୁ ଯିବେନି, ଦୂରିଆରୁ ସେଇ ଗାଁ ଲୋକ ଯିବେ ତ ହାତୀ ପାଖକୁ ଆଉ ସେ ବନ ବିଭାଗ ତାଙ୍କୁ ତାହେଲେ ଦିଆହେଇଛି କ'ଣ ପାଇଁ? ବାସ୍ତବରେ ଦେଖିବାକୁ ଗଲେ ବନ ବିଭାଗର କାର୍ଯ୍ୟ ଆଦୌ ଠିକ୍ ନାହିଁ, କାରଣ ସେମାନେ ସଠିକ୍ ରୂପେ ହାତୀମାନଙ୍କୁ ଘୋଡ଼ାଉନାହାନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁନାହାନ୍ତି। ତେଣୁ ଧନଜୀବନ ହାନି ହେବା ସହ ଘର ଭାଙ୍ଗୁଛି ଏବଂ ଲୋକମାନଙ୍କର ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଉଛି, ମାତ୍ର କ୍ଷୟକ୍ଷତିର ଆକଳନର ରାଶି ମଧ୍ୟ ତୁରନ୍ତ ପ୍ରଦାନ କରାଯାଉନାହିଁ, ଯାହାଫଳରେ ଗରିବ ଲୋକମାନେ ନିଜ ବାସହରା ହୋଇ ଏଣେତେଣେ ଯାଇକି ୟା ତା ଘରେ ରହୁଛନ୍ତି। ଆଉ କେତେ ଜୀବନ ଗଲେ ତତ୍ପର ହେବ ବନ ବିଭାଗ? ହାତୀ ଉପଦ୍ରବରୁ କେବେ ସ୍ଥାନୀୟ ଲୋକଙ୍କୁ ମିଳିବ ନିସ୍ତାର? କେତେ ପରିବାର ବେସହାରା ହେଲେ, କେତେ ଧନଜୀବନ ନଷ୍ଟ ହେଲେ ବନ ବିଭାଗ ତତ୍ପର ହେବ? ହାତୀ ଉପଦ୍ରବ ଲୋକଙ୍କ ନିଦ ହଜାଇ ଦେଇଛି, ବାକି ରହିଲା ଦେଖିବା ପାଇଁ କେବେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ ଏବଂ ଲୋକଙ୍କୁ ସୁରକ୍ଷା ଦେବେ। ମୟୂରଭଞ୍ଜ ମରୋଡ଼ାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।